ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଫାଷ୍ଟ ମୋ ତରଫରୁ ସବୁ ଶ୍ରଦ୍ଧା ନାରୀମାନଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭକାମନା। ଆଉ ସମସ୍ତେ ତ ପ୍ରାୟ ବ୍ରତ କରିଥିବେ, ସାବିତ୍ରୀ ଓଷା ତ ପ୍ରାୟ ଓଡ଼ିଶାରେ ପ୍ରାୟ 90% ଲୋକଙ୍କ ଘରେ ସାବିତ୍ରୀ ଓଷା ଅଛି। ଆଉ 10% କ'ଣ କେମିତି ଅଘଟଣ ଯୋଗୁଁ ହୋଇନଥିବ। ତ ସକାଳେ ଦେଖନ୍ତୁ ଏଇ କଟନ୍ ଶାଢ଼ୀଟା ମୁଁ ପିନ୍ଧିଦେଇଛି, ଏଇଟା ତ ମୁଁ ଆଣିଥିଲି, ଦେଖାଇଥିଲି କଟନ୍ ଶାଢ଼ୀଟା ପିନ୍ଧିଦେଇଛି ମନ୍ଦିର ଯିବି ବୋଲି। ତ କାଲି ସବୁ ମନ୍ଦିର ଯିବା ପାଇଁ ସବୁ ରେଡ଼ି କରିକି ରଖିଦେଇଥିଲି। ଆଉ ଟାଇମ୍ ବର୍ତ୍ତମାନ 5:30 କି 6:00 ହେବ, 6:00 ହୋଇନଥିବ, 5:30 6:00 ଭିତରେ କେତେ ଗୋଟେ ହୋଇଥିବ। ମୁଁ 4:30 ପୁରା ଉଠିକି ସବୁ କାମ ସରିଗଲାଣି ମୋର ଘରର, ସକାଳର ଯାହା କାମ, ଆଉ ମନ୍ଦିରରୁ ଆସିକି ଯାହା ବ୍ରେକଫାଷ୍ଟ ବନେଇବି। ଆଉ ହଜବେଣ୍ଡଙ୍କର ଆଜି ଗୋଟେ ବେଳେ ଡ୍ୟୁଟି ଅଛି। ଏଇଟା ଆମ ପାରା ଆସିଲାଣି ଖାଇବା ପାଇଁ, ଦାନା ଖାଇବା ପାଇଁ ପାରା ଆସିଗଲାଣି। ମୁଁ ଭାବିଲି ସକାଳ, ମୁଁ ତ ଏତେ ଶୀଘ୍ର କେବେ ଉଠେନି, ହାତଟା ବିନ୍ଧିଲା ଏପଟେ ଧରିକି, ତ ମୁଁ ଏତେ ତ ଶୀଘ୍ର କେବେ ଉଠେନି, ଭାବିଲି ଜଲ୍ଦି ସକାଳେ ଯାଉଥିବ, ଜଲ୍ଦି ଯାଇ ପୂଜା କରିକି ପଳେଇ ଆସିଲେ ଗଲା। କିନ୍ତୁ ସକାଳ ପୁରା 5:30 ହେଉଛି, ମୋର 5:10 ବେଳକୁ ପ୍ରାୟ କାମ ସରିଯାଇଥିଲା। ସେମିତି କିଛି କାମ ନଥିଲା, ଘର ତ ପୋଛାପୋଛି ସବୁ ହୋଇଯାଇଥିଲା, କାଲି ଯେହେତୁ ଗୁରୁବାର ଚତୁର୍ଦ୍ଦଶୀ ଥିଲା ଆଉ ଘର କିଛି ସେମିତି ହୋଇନଥିଲା, ପିଆଜ ରସୁଣ କି ଆମିଷ ସେମିତି କିଛି ହୋଇନଥିଲା। ତ ସେଥିପାଇଁ ଖାଲି ଘର ଝାଡ଼ୁ ମାରିଦେଲି ଆଉ ଠାକୁର ଘରଟା ପୋଛିକି ପୂଜା କରିଦେଲି, ବାଥରୁମ୍ଟା ସଫା କରିଦେଲି। କାରଣ ଏ ଯେଉଁ ମେହେନ୍ଦି କାଲି ଲଗାଇଥିଲି ନା, ମେହେନ୍ଦି ସବୁ ବାଥରୁମ୍ରେ ମୁଁ ଧୋଇଦେଇଥିଲି, ସବୁ ପଡ଼ିଥିଲା ମେହେନ୍ଦି ଗୁଡ଼ା, ଆଉ ସେଗୁଡ଼ା ସବୁ ଦାଗ ଫାଗ ଲାଗିଥାନ୍ତା ସାଇଡ଼୍ ଫାଇଡ଼୍ରେ, ସେଥିପାଇଁ ତାକୁ ବାଥରୁମ୍ଟାକୁ ଆଗେ ସଫା କଲି, ତା'ପରେ ରୋଷେଇ ଘର ସଫା କରିଦେଲି। ବାସନ କାଲି ବାପ ଝିଅ ଖାଇକି ପକାଇଥିଲେ ଆଉ ତାକୁ ଧୋଇଧାଇକି ରଖିଦେଲି। ବାସ୍ ସେତିକି କାମ ସକାଳୁ ସରିଗଲା। ତ ଦେଖନ୍ତୁ ମୁଁ ମେହେନ୍ଦି ଲଗାଇଛି, ଏଇଟା ଆକ୍ଚୁଆଲି ଇନଷ୍ଟାଣ୍ଟ ମେହେନ୍ଦି, ମାନେ ମୁଁ ତ ବେଶୀ ସମୟ ରଖିପାରିବିନି, ସବୁ କାମ ସାରିକି ରଖିଲା ବେଳକୁ ମାନେ 2-3 ଘଣ୍ଟା ରଖିବାକୁ ପଡ଼ିବ ସେ ମେହେନ୍ଦି, ନହେଲେ ଶୁଖିବନି ଆଉ ଭଲ ପାଚିବନି ବି। ସେଥିପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ, ମୁଁ ଏତେ ସମୟ ରଖିବି, ସେଇଥିପାଇଁ ଇନଷ୍ଟାଣ୍ଟ ମେହେନ୍ଦି ମୋ ଭଉଣୀ କହିଥିଲି, ସେ ପଠାଇଥିଲା, ତ ମୁଁ ଲଗାଇ ଦେଇଛି। ତାକୁ ବି ଆଜି କହିଛି ଆସିବା ପାଇଁ, କହିଲା କି ଦେଖିବା ଆସିବ କି ନାହିଁ। ତା ପୁଅ ଝିଅ ଛୋଟ 2 ଜଣ ନା, ସେ ଭାରି ହଇରାଣ କରୁଛନ୍ତି, ସେଥିପାଇଁ କହିଲା ଦେଖିବା ଯିବି ଯଦି ଯିବି, ନହେଲେ ନାହିଁ, ଆସିବ ବୋଧେ ପ୍ରାୟ। ତ ଆସିଲେ ଆମେ ମିଶିକି ସବୁ ଫଟୋ ଫଟୋ ଉଠାଇବୁ, ଆଉ ନ ଆସିଲେ ତ ସେମିତି ମୁଁ ଏକୁଟିଆ ମୋର ଉଠାଇବି, ମୋ ସାଙ୍ଗ ଆସିବ ନା, ମୋ ସାଙ୍ଗକୁ ଭଲ ଶାଢ଼ୀ ପିନ୍ଧେଇ ଆସେ, ସେ ମୋତେ ଶାଢ଼ୀ ପିନ୍ଧେଇଦେବ, ମୁଁ ଯେମିତି ତେମିତି ପିନ୍ଧି ପକାଏ କାମ ଚଳିବା ପାଇଁ, କିନ୍ତୁ ପରଫେକ୍ଟଲି ଭଲସେ ପିନ୍ଧିପାରେନି, କାରଣ ଅଭ୍ୟାସ ନାହିଁ ନା, ମୁଁ ପିନ୍ଧୁନି, କେଉଁ ଓକେଜନାଲି କେତେବେଳେ ପିନ୍ଧୁଛି, ଆଉ ସେଥିପାଇଁ ଆଉ ସବୁବେଳେ ପିନ୍ଧିଲେ ଭଲସେ ମାନେ ଶାଢ଼ୀଟା ପରଫେକ୍ଟ ପୁରା ଆସିବ, ସବୁବେଳେ ପିନ୍ଧିଲେ ଜଣାପଡ଼ିବ ଯେ କେଉଁଠି କ'ଣ କମି ରହୁଛି, କେଉଁଟା କେମିତି ହେବ। ଚାଲନ୍ତୁ ପୁଣି ନେକ୍ସଟ ଆପଣମାନଙ୍କୁ କଥା ହେଉଛି, ଚାଲନ୍ତୁ ଭୋଗ ଫୋଗ କରିକି ପଳେଇ ଆସିବା, ପରେ କଥା ହେବା। ମୋବାଇଲଟା ଘରେ ଚାର୍ଜ ବସେଇ ଦେଇକି ଯିବି, ଚାର୍ଜ ନାହିଁ, ଚାଲନ୍ତୁ। ମନ୍ଦିରରୁ ଭୋଗ ହୋଇକି ଆସିଗଲା, ଚାଲନ୍ତୁ ବ୍ରତ ଫ୍ରତ ବାନ୍ଧିଦେବା, ତା'ପରେ କ'ଣ କରିବା ଆଗକୁ ଆଉ, ଚାଲନ୍ତୁ ବ୍ରତ ବାନ୍ଧିଦେବା।
ଅଛି। ତେବେ ଆମେ ବସିଛୁ, ବ୍ୟାଙ୍କ ଟିକେ କାଲି ଯାଇଥିଲୁ, କାମ ହେଲାନି, ପୁଣି ଆଜି ଟିକେ ବ୍ୟାଙ୍କ ଯିବି। ବ୍ୟାଙ୍କରୁ ଆସିଲା ପରେ ପୂଜା ହେଇଥିବା ଶାଢ଼ୀ ଫାଢ଼ି ପିନ୍ଧିବି, କାରଣ ବ୍ୟାଙ୍କ ଯିବାର ଅଛି। ପ୍ରବଳ ଗରମ ହେଉଛି, ବାହାରକୁ ଜମା ଶାଢ଼ୀ ଫାଢ଼ି ପିନ୍ଧିକି ଯାଇ ହେବନି, ସେଥିପାଇଁ ମୁଁ ପିନ୍ଧିନି, ନହେଲେ ପିନ୍ଧି ଯାଇଥାନ୍ତି, ଆଉ ପିନ୍ଧିନି। ଚାଲନ୍ତୁ ମୁଁ ବ୍ୟାଙ୍କରୁ ଆସିଛୁ, ଆସେ ନୂଆ ଶାଢ଼ୀ ପିନ୍ଧିବି, ଆଉ ଆପଣମାନେ କହିବେ କେମିତି ଲାଗୁଛି ଶାଢ଼ୀଟା। ଦେଖେଇ ଦେଇଥିଲି ତ କେଉଁ ଶାଢ଼ୀ ପିନ୍ଧିବି ବୋଲି, ହେଲେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ବ୍ୟାଙ୍କ ଯାଇକି ଆସେ, ତାପରେ ଶାଢ଼ୀ ପିନ୍ଧିକି ଲୁକ୍ଟା ଦେଖେଇ ବ୍ୟାଙ୍କ ବାହାରିଲି। ବ୍ୟାଙ୍କ ଟିକେ ଯାଉଛି, ଆଉ କଟନ୍ ଶାଢ଼ୀ ତ ପିନ୍ଧିଥିଲି, ଏଇ ପାଖରେ ଘର ପାଖେ ଅଳ୍ପ ହାଫ୍ କିଲୋମିଟର ହେବ ଯାଉଛି। ଶାଢ଼ୀଟା ଆଉ କାହିଁକି ଚେଞ୍ଜ କରିବି, ଏଇଟା କଟନ୍ ଶାଢ଼ୀ ତ ପିନ୍ଧିଛି, ଆସିଲେ ତ ଅଲଗା ଶାଢ଼ୀ ପିନ୍ଧିବି, ସେଥିପାଇଁ କଟନ୍ ଶାଢ଼ୀ ପିନ୍ଧିଛି। ମୁଁ କହିଲି ପଳେଇବା, ଆଉ ଡ୍ରେସ୍ ଫ୍ରେସ୍ କିଏ ଚେଞ୍ଜ କରୁଛି, ପୁଣି ଆସିକି ତାକୁ ବଦଳା, ସେଥିପାଇଁ ଯାଉଛି। ଚାଲନ୍ତୁ ମୁଁ ବ୍ୟାଙ୍କରୁ ଆସେ, ପୁଣି ପରେ ଆପଣଙ୍କ ସହିତ କଥା ଅଛି। ତ ବ୍ୟାଙ୍କ ଯାଉଛୁ, ଗଲୁନୁ, କିଛି କାମ ପାଇଁ ରହିଗଲୁ, ଆଉ ଯିବାକୁ ପଡ଼ିବନି, ସେଥିପାଇଁ ଯିବୁନୁ। ଆଉ ଭାରି ଗରମ ହେଉଛି, ମୁଁ ଆସିକି ଫ୍ୟାନ୍ ଦେଇକି ବସିଯାଇଛି, ଲୁଗାପଟା ସବୁ ମେସିନ୍ରେ ପକେଇଥିଲି, ତାକୁ ସବୁ ଶୁଖେଇବି, ଆଉ କାଲି ଗୁରୁବାର ଥିଲା ବୋଲି ପକେଇନଥିଲି, ଆଜି ସବୁ ପକେଇଦେଲି। ଆଉ ଏବେ ଟିକେ ଝାଳଫାଳ ମରିଗଲେ କବାଟ ଫବାଡ଼ ବନ୍ଦ କରିକି ଏସି ଲଗେଇଦେବି, ଏସି ଲଗେଇ ଦେଇକି ତାପରେ ଶାଢ଼ୀ ପିନ୍ଧିବି, ନହେଲେ ତ ଶାଢ଼ୀ ଟୋଟାଲ୍ ପିନ୍ଧି ହେବନି, ଯେଉଁ ଗରମ ହେଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଉ ପରେ ପୁଣି କଥା ହେବା। ତ ଫାଇନାଲି ମୁଁ ପୂଜା କରିଥିବା ଶାଢ଼ୀଟା ପିନ୍ଧି ଦେଇଛି, ତ ଏତେ ସୁନ୍ଦର ଆଉ କମ୍ଫର୍ଟ ଲାଗୁଛି ଏ ଶାଢ଼ୀଟା ପିନ୍ଧିଲେ, ମାନେ ଏତେ ସୁନ୍ଦର ଲାଗୁଛି ଯେ ମୁଁ ଜାଣି ଜାଣିକି ଆଣିଥିଲି, କାରଣ ମୁଁ ଆଉ ହେଭି ୱେଟ୍ର ଶାଢ଼ୀ ପିନ୍ଧୁନି, ସବୁ ଲାଇଟ୍ ୱେଟ୍ର ଆଣୁଛି। ଦେଖନ୍ତୁ ଏଇଟା ମ୍ୟାଚିଂ ଚୁଡ଼ି ତାର ମଗେଇଥିଲି ଯେଉଁଟା, ସେଇଟା ଶାଢ଼ୀଟା କେମିତି ଲାଗୁଛି, ମୋତେ ତ ପିନ୍ଧି ଆସେନି, ସେଥିପାଇଁ ୱାନ୍ ପିନ୍ କରିକି ପିନ୍ଧିଦେଇଛି, ଆଉ ପ୍ଲେଟ୍ ଫ୍ଲେଟ୍ କରିନି। ଦେଖନ୍ତୁ ଶାଢ଼ୀ ପିନ୍ଧିଦେଇଛି ଯେହେତୁ, କିଛି ରିଲ୍ସ ଆଉ ଫଟୋ ଫଟୋ ଉଠେଇଦେବା। ଚାଲନ୍ତୁ ପୁଣି ପରେ କଥା ହେବା, ଟିକେ ରିଲ୍ସ ଆଉ ଫଟୋ ଉଠେଇଦେ ମେକଅପ୍ ଯିବା ଆଗରୁ। ତ ଏବେ ଆମର ଗେଟ୍ ଅପ୍ ଚେଞ୍ଜ ହେଇଗଲା, ଶାଢ଼ୀ ଫାଢ଼ି ବହୁତ ଜୋରସେ ଗରମ ହେଲା, ବାହାର କରିଦେଲୁ, ଏବେ ନାଇଟିକୁ ପଳେଇ ଆସିଲୁ। ଏଇଠି ଆଉ ଜଣେ ସାବିତ୍ରୀ ବସ, କୁଆଡ଼େ ଗଲୁ, ସାବିତ୍ରୀ ବସିକି ଏଇନେ ଦେଖୁଛନ୍ତି ସିରିଏଲ୍, ଆଉ ଆମ ଝିଅ ଏଇନେ ଶାଢ଼ୀ ପିନ୍ଧିକି ମୋ ବୋଉ ରୋଲ୍ କରୁଥିଲା, ଆଉ ସବୁ ଟେନ୍ସନ୍ ସରିଲାଣି। ଏବେ ଝିଅର ଖାଦ୍ୟପେୟ ବ୍ୟବସ୍ଥା ହେବ, ରୋଷେଇ ହେଇନି କିଛି, ଆମେ ତ ଖାଇବୁନୁ ସେଥିପାଇଁ ରୋଷେଇ କରିନୁ।